ମାନେ ଲୋକର ବୟସ ବଢିବ। ଆଜି ଆଭରେଜ ବଞ୍ଚିବାର ବୟସ ଯଦି 80 ଅଛି, ଆଜି ଯୋଉ ପିଲାଟି ଜନ୍ମ ହଉଛି ସିଏ, ମୁଁ ସାମାଜିକ ବିଜ୍ଞାନୀ ମାନଙ୍କର ଆସେସମେଣ୍ଟ ପଢିକି କହୁଛି, ସେମାନେ 100 ବର୍ଷ ବଞ୍ଚିବେ ମାନେ କାମ ଅଧିକ ହବ। ତା ପାଇଁ ଗୋଟେ ମୂଳ ସର୍ତ୍ତ ଫିଟ୍ ରଖିବା ପାଇଁ ପଡିବ। ଫିଟ୍ ରହିଲେ 100 ବର୍ଷଟା ଆନନ୍ଦଦାୟକ ହବ, ନୂଆ ନୂଆ କଥା ଆମେ ତିଆରି କରିପାରିବା। ଦ୍ୱିତୀୟ ଯୋଉ ଭଳିଆ କଥା ମୁଁ ଆରମ୍ଭ କଲି, ଲଣ୍ଡା ପାହାଡ ଖେଳୁଆର ମନୋବୃତ୍ତି କାରଣରୁ ଆଜି ଜଙ୍ଗଲରେ ପରିଣତ ହେଇଛି। ହାରିଲେ ଆଜି ସମ୍ବଲପୁର ବାଲା ହାରିଲେ, ବଲାଙ୍ଗୀର ଜିତିଲେ, ଏମାନେ ଏହା ହେଇଛି ନା, ସମ୍ବଲପୁର ହାରିଲା ବଲାଙ୍ଗୀର ଜିତିଲା, କାଲି ମ୍ୟାଚ୍ ହବ ସମ୍ବଲପୁର ଚମ୍ପିଆନ ହବ ବଲାଙ୍ଗୀର ହାରିଯିବ, ପରଦିନ ମ୍ୟାଚ୍ ହବ ପୁଣି ବଲାଙ୍ଗୀର ଜିତିବ। ହାରିଲେ ହିଁ ଜିତିବାର ରାସ୍ତା ବାହାରେ। ଆଜି ଅନେକ ଅନେକ ଶୁଭେଚ୍ଛା ରହୁଛି ସମ୍ବଲପୁରକୁ, ସେମାନେ ହାରିଥିବା କାରଣରୁ। ହାରିଲେ ସମୀକ୍ଷା କରିବେ କଣ ପାଇଁ ହାରିଲୁ, କୋଉ ବଲ୍ଟା ଆମର ବ୍ୟାଟିଂ ପାଇଁ ସୁଯୋଗ ସୃଷ୍ଟି କଲା, କୋଉ କୋଉ ପ୍ରକାର ଫିଲ୍ଡିଂ ରଚନା କରିଥିଲେ ଆଉ ଭଲ ହେଇଥାନ୍ତା। ଆତ୍ମସମୀକ୍ଷା ହାରିଲେ ହିଁ ହୁଏ, ହାରିଲେ ହିଁ ଆତ୍ମସମୀକ୍ଷା ହୁଏ, ଆତ୍ମସମୀକ୍ଷା ହେଲେ ହିଁ ତା ପରଦିନ ଜିତିବାର ରାସ୍ତା ପକ୍କା ହୁଏ। ତେଣୁ ସମାଜର ଏ ରୀତିନୀତିକୁ କ୍ରିକେଟ ଖେଳ ମାଧ୍ୟମରେ ଫ୍ରେଣ୍ଡସ କ୍ଲବ ୟାକୁ ଆୟୋଜନ କରିଛି। କେବେ ଅବସର ମିଳିଲେ ଯୁବକମାନଙ୍କ ସାଙ୍ଗରେ ଆହୁରି କଥା ଗପସପ ହେବା, କିନ୍ତୁ ଗୋଟିଏ ଅନୁରୋଧ କେବଳ ମୁଁ କରିବି ଆପଣଙ୍କୁ, ମୁଁ ଦେଖିଲି ଏଠି କ୍ରିକେଟ ଖେଳ ବି ରାମମୟ ହେଇସାରିଛି। ସିଆବର ରାମଚନ୍ଦ୍ର କି ପବନ ସୁତ ହନୁମ କି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଇଏ ଯୋଉ ଧାର୍ମିକ ଆଧ୍ୟାତ୍ମିକ ବାର୍ତ୍ତାବରଣ ଆଜି ଦେଶରେ ଦେଖା ଦେଇଛି। ଫ୍ରେଣ୍ଡସ କ୍ଲବ ଯୁବକ ବନ୍ଧୁମାନଙ୍କୁ ମୋର ଦୁଇଟି ଅନୁରୋଧ, ତିନିଟି ଅନୁରୋଧ। ଏକ ଅନୁରୋଧ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦଳ ମତ ସମାଜ ବର୍ଣ୍ଣ ଧର୍ମ ନିର୍ବିଶେଷରେ 7 ଦିନ ପର୍ଯ୍ୟନ୍ତ ମନ୍ଦିର ଥିବ, ପଲସମାରେ ବି ମନ୍ଦିର ଥିବ, ଆମର ରିୟାମାଲରେ ବି ମନ୍ଦିର ଥିବ, ସରପାଳି ମନ୍ଦିର ଥିବ, ଗାଁ ଦେବୀ ଥିବେ, ଦୋଳ ଗୋବିନ୍ଦ ଠାକୁର ଥିବେ, ଶିବ ଭଗବାନଙ୍କର ଛୋଟ ମନ୍ଦିର ଥିବ, ରାମ ମନ୍ଦିର ଥିବ, ହନୁମାନଜୀ ପ୍ରତିଷ୍ଠା ହେଇଥିବେ। ଏ ସବୁ ମନ୍ଦିରକୁ ସ୍ୱଚ୍ଛ ରଖିବାର କାମ ଆମେ ଆଜି ସକାଳେ ସୁଭାଷ ବାବୁ ମତେ ନେଇକି ଯାଇଥିଲେ, 100 ବର୍ଷ ପୁରୁଣା ମନ୍ଦିର ଗୋପାଳଜୀ ମତେ, ଆମେ ମନ୍ଦିରରେ ଆଜି ସ୍ୱଚ୍ଛତା ଅଭିଯାନ କରିକି ଆସିଛୁ। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।